ଆସାମ ଗୌହାଟୀରେ ପରିସ୍ଥିତି ଦିନକୁ ଦିନ ଭୟଙ୍କର ଆଡ଼କୁ ଗତି କରୁଛି। ଗତ ତିନି ଦିନ ଧରି ଲଗାଣ ବର୍ଷା ଯୋଗୁଁ ଆସାମରେ ବନ୍ୟା ପରିସ୍ଥିତି ଭୟଙ୍କର ରୂପ ଧାରଣ କରିଛି। ବନ୍ୟାରେ ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇସାରିଲାଣି। ବନ୍ୟା ପରିସ୍ଥିତି ସାଂଘାତିକ ହେବାକୁ ଲାଗିଲାଣି। ଲୋକେ ବର୍ତ୍ତମାନ ଘରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସୂଚନା ଅନୁସାରେ ଆସାମରେ 28ଟି ଜିଲ୍ଲାରେ 19 ଲକ୍ଷ ଲୋକ ଏବେ ବନ୍ୟାରେ ପ୍ରଭାବିତ ହୋଇସାରିଛନ୍ତି। ଏହା ସହିତ ବନ୍ୟାରେ 54 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଲକ୍ଷାଧିକ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ରିଲିଫ୍ କ୍ୟାମ୍ପରେ ରଖାଯାଉଛି। ବନ୍ୟା ବଢ଼ୁଥିବାରୁ ଘରେ ଜଳବନ୍ଦୀ ଅବସ୍ଥାରେ ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏବେ ପ୍ରକ୍ରିୟା ଜାରି ରହିଛି। ସେହିଭଳି ଆସାମ ହୋଜାଇରେ ଏକ ବଡ଼ ଧରଣର ଅଘଟଣ ଘଟିଛି। ଏକ ଉଦ୍ଧାରକାରୀ ଦଳ 21 ଜଣଙ୍କୁ ଏକ ଡଙ୍ଗାରେ ନେଇ ଆସୁଥିବା ସମୟରେ ଏହା ଅଧା ବାଟରେ ଓଲଟି ପଡ଼ିବାରୁ 3 ଜଣ ଛୋଟ ପିଲା ନିଖୋଜ ହୋଇଯାଇଛନ୍ତି। ଅନ୍ୟ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱକର୍ମାଙ୍କ ସହିତ ଆଲୋଚନା କରିଛନ୍ତି। ଏହାସହ ବନ୍ୟା ପରିସ୍ଥିତିରେ ସବୁ ପ୍ରକାରର ସହଯୋଗ କେନ୍ଦ୍ର ସରକାର ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଅନେକ ଲୋକ ଫସି ରହିଛନ୍ତି, ଫଳରେ କେନ୍ଦ୍ର ସରକାର ଗୌହାଟୀ ଓ ସିଲଚର ମଧ୍ୟରେ ସ୍ୱତନ୍ତ୍ର ବିମାନ ଚଳାଚଳ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ପୁଣି ମେଘାଳୟରେ ମଧ୍ୟ ବନ୍ୟା ଯୋଗୁଁ ଲକ୍ଷାଧିକ ଲୋକ ଜଳବନ୍ଦୀ ହୋଇଛନ୍ତି। ସେହିପରି ତ୍ରିପୁରାର ଅଗରତାଲାରେ ମଧ୍ୟ ଲଗାଣ ବର୍ଷା ଲାଗି ରହିଛି। ଅନ୍ୟପଟେ ମେଘାଳୟରେ ବନ୍ୟା ଓ ବର୍ଷା ଫଳରେ 19 ଜଣଙ୍କ ଜୀବନ ଯାଇଛି। ତ୍ରିପୁରାରେ 6 ଘଣ୍ଟା ମଧ୍ୟରେ 145 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଉପନିର୍ବାଚନ ପାଇଁ ଚାଲିଥିବା ପ୍ରଚାରରେ ମଧ୍ୟ ପ୍ରଭାବ ଦେଖାଦେଇଛି। ସମସ୍ତ ଶିକ୍ଷା ଅନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ମେଘାଳୟ ମୁଖ୍ୟମନ୍ତ୍ରୀ କୋନରାଡ ସାଙ୍ଗମା ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେବା ସହ ମୃତକଙ୍କ ପରିବାର ପାଇଁ 54 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। Vajiram IAS Academy, exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.